Welcome to my channel ABS Plug. Please subscribe and like, share, comment my channel. तत्संगे नमिता गुलसी का सरपंच दिसम कटक से मंचपुर को आसे बोली मो तांको अनुरोध करूची नमिता मैडम तांको वेलकम करी मंचपुर को लेके आसी तत्संगे देवी प्रसाद पटनायक वाइस प्रेसिडेंट ऑफ दिसम कटक ब्लॉक से मंचपुर को आसे बोली मो अनुरोध करूची रश्मिता मैडम तांको वेलकम करी मंचपुर को लेके आसी संदेश के जननी रूरल डेवलपमेंट एजेंसी रो प्रेसिडेंट को डाकी से मंचपुर को आसी बोली हाजिर शिल्पोद्योग सचेतना कार्यक्रम बेरोजगार युवक युवती को आत्मनिर्भर निमंते शिल्प निर्देशालय ओडिशा से कटक कार्यक्रम राइट जाओ टेक्स्ट पढ़े तो प्रथम करीबी सुब्रत से Satu ke wife. हेलो सुबह नहीं बात सर क्रिकेट लोग अवार्ड लास्ट दिया है कौन दिया है मैन ऑफ द मीटिंग दिया है नहीं क्या हुए रामन से कलर से नहीं बोलते ना स्किल पे देखिए प्रिंसिपल है क्रिकेट को आप लोग स्किल ट्रेनिंग हम संपर्क में और बड़े और इसको जो दिन में को पता है कि हम लोग एम बनते हैं कैसे चल रही है तब बैठ रहा है ब्लॉक करो এটা अरेंज करो कितना अरेंज करो नहीं, ये तो
ପଢୁଛନ୍ତି ଯଦି ସପ୍ତମ ଜଣେ ପିଲା ଅଛି ଏକାମ୍ର ହାଟ ବୁଲିବା ପାଇଁ ଯାଇଥିଲି ସେଠି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲି ଆପଣଙ୍କୁ ଝୁମର ଲାଗୁଛି ଟେରାକୋଟା ଗୋଟେ ମେଟେରିଆଲ ଅଛି ଆପଣ ଜାଣିଥିବେ ମାଟିର ବହୁତ ସୁନ୍ଦର ଦେଖାଗଲା ମୁଁ ସେଟାକୁ କିଣିକି ନେଇକି ଆସିଥିଲି କିନ୍ତୁ ମୁଁ ପଛରେ ଜାଣିଲି ଆମର ମୁନିଗୁଡ଼ା ପାଖରେ ଗୋଟେ ଗାଁ ଅଛି ସେ ଜିନିଷ ସେଇଠି ତିଆରି ହେଉଛି ଆମର ଏଠି ବହୁତ କୁମ୍ଭାର ଭାଇମାନେ ବି ଅଛନ୍ତି ବହୁତ ଜିନିଷ ତିଆରି ବି କରୁଛନ୍ତି ଯଦି ସେହି ଜିନିଷ ଆମର ଭୁବନେଶ୍ୱରରେ ବିକ୍ରି ହେଇପାରୁଛି ତ ସେ ଜିନିଷ ଆମର ବିଷମପୁରରେ କ'ଣ ପାଇଁ ବିକ୍ରି ହେଇପାରିବନି କୁହନ୍ତୁ ହେଇପାରିବ ନା ନାହିଁ ଯଦି ସେହି ଜିନିଷ ମୁଁ 750-1500 ଟଙ୍କା ଦେଇକି ଭୁବନେଶ୍ୱର କିଣିକି ଆଣିପାରୁଛି ସେ ଜିନିଷ ମୁଁ 500 ଟଙ୍କା ବିଷମପୁରରେ କାହିଁକି କିଣିପାରିବିନି ହେଇପାରିବ ନା ନାହିଁ ହେଇପାରିବ ଆପଣ ଆଗରୁ ଜାଣିଥିବେ ଆପଣଙ୍କର କେତେଟା ସିମ୍ ୟୁଜ୍ ହେଉଥିଲା କୁହନ୍ତୁ ଫୋନ୍ କହୁଛି କିଛି ଆପଣଙ୍କୁ ପ୍ଲାନ୍ କି ଆପଣଙ୍କ ପ୍ଲାନ୍ ସାଙ୍ଗେ ସାଙ୍ଗେ ଦେଇଦେଲା ଆମ ବିଷମପୁରରେ ଗୋଟେ ଜିନିଷ କ'ଣ ହେଉଛି ଜଣେ ଯଦି ଗୋଟେ କାମ କଲା ତାକୁ କମ୍ପିଟିସନ୍ କରିକି 10 ଜଣ ସେଇ ଜିନିଷ କରିଦେବେ ଗୋଟେ ଡ୍ରେସ୍ ଦୋକାନ ଖୋଲିଲା ତାକୁ କମ୍ପିଟିସନ୍ କରିକି ଆଉ 10ଟା ଡ୍ରେସ୍ ଦୋକାନ ଖୋଲା ହେଇଯିବ କାହିଁକି ଆପଣଙ୍କ ପାଖରେ ବହୁତ ସାରା ଅପରଚ୍ୟୁନିଟିଜ୍ ଅଛି ଆପଣ ନଡ଼ିଆ ଖାଇଲେ ସଢ଼ି ଫୋପାଡ଼ି ଦେବେ ସଢ଼ିରେ ଆପଣଙ୍କ ଘର ଘର ଜିନିଷ ବହୁତ ସାରା ତିଆରି ହେଇପାରିବ ଯେଉଁଟାକି ମାର୍କେଟରେ ବହୁତ ରେଟ୍ରେ ମିଳୁଛି ଆପଣ ସେଇଟା କରିକି ମାର୍କେଟରେ ବିକ୍ରି କରିପାରିବେ ହେଇପାରିବ ନା ନାହିଁ ଆନ୍ଧ୍ରରେ ଆସିକି ଲୋକ ବିଷମପୁରରେ କମ୍ପାନୀ ନିଜର କରୁଛନ୍ତି ସ୍ପଞ୍ଜ ସ୍କିନ୍ ଇଣ୍ଡଷ୍ଟ୍ରି ଯେଉଁଟାକୁ ଆମେ କହୁଛେ ଆପଣ ମାଛ ଚାଷ କରିବେ ଆନ୍ଧ୍ରର ମାଛ ବିକ୍ରି ହେଉଛି ଆପଣଙ୍କର ବିଷମପୁରର ମାଛ ବିକ୍ରି ହେବ ବୁଝିପାରୁଛନ୍ତି ନା ସାରମାନେ ଆମ ପାଖକୁ ଆସୁଛନ୍ତି ଯେଉଁ ସୁଯୋଗ ନେଇକି ଆସୁଛନ୍ତି ତ ଏବେ ଆମ ପାଖରେ ବହୁତ ସାରା ଟାଇମ୍ ଅଛି ଯାହାକି ଭରପୁର ଆମେ ଫାଇଦା ଉଠେଇବା ତ ମୁଁ ଚାହୁଁଛି ଯଦି ସୁବିଧା ହେବ ମୁଁ ବି ଆଗକୁ ପଢ଼ିବି ବୋଲି ଚାହୁଁଛି ଯଦି ଆଗକୁ ବଢ଼ୁଛି ବି ମୁଁ ଆପଣମାନଙ୍କର ସହଯୋଗ ନିହାତି ଚାହିଁବି ତ ଭାବୁଛି ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ ବାସ୍ ଆପଣମାନଙ୍କଠୁ ସେତିକି ହିଁ ଚାହୁଁଛି ଧନ୍ୟବାଦ ଗାଡ଼ି ଏତେ ସୁପର ଉତ୍ତମ ଥିଲେ ଯେ हेलो आज बेरोजगार युवक युवती आत्मनियुक्ति निमंत्रण कार्यक्रम उपस्थित हुआ समस्त भाई मान हार्दिक अभिनंदन ज्ञापन करुच्ची रायर आसवा आईपीएस बहुत धन्यवाद अर्पण कर धन्यवाद सुंदर समय জীবনের ব্যস্ত হচ্ছে হিট ওয়েভটা আছে খবর হচ্ছে ঘরে লাগে না তো ভালোবাসি সেটা হচ্ছে আমার